ଲୋକଙ୍କ ପାଖରେ କାହିଁ ପଇସା ଆଣିବ? ଲୋକଙ୍କ ପାଖରେ କିଛି ପଇସା ଆଣିବାର ଯଥାର୍ଥ ନାହିଁ। କ'ଣ ଦରକାର? କେଡ଼େ କେଡ଼େ ଆର୍ଟିଷ୍ଟ ଜାଣିଛନ୍ତି? ଭିକାରୀ ବଳ ଅରବିନ୍ଦ ମୁଦଲି ମାନେ ଚାଲି ଯାଇଛନ୍ତି, ତାଙ୍କ ପାଇଁ କେଉଁଠି ମାଗିଛନ୍ତି କିଏ? ତାଙ୍କ ପିଲା ଆସି ଆଜ୍ଞା ମୁଁ ରୁଦ୍ର ଏଇ ଭୁଲ କରିଛି, ମହାପ୍ରଭୁ ମୋତେ ଶରଣ ଦିଅନ୍ତୁ, ମୁଁ ଏତିକି ଝିଅଙ୍କ ଜୀବନ ନଷ୍ଟ କରିଛି, ମୁଁ ଏତିକି ଆଜ୍ଞା ଲୋକଙ୍କୁ ମାରିଛି, ଆଜ୍ଞା ଏତିକି ମୁଁ ଲୋକଙ୍କୁ ହଇରାଣ କରିଛି, ପ୍ରଭୁ ମୋର ଆଉ କେହି ନାହାନ୍ତି, ମୋ ଦେହର ରୋଗ ବୈରାଗ, ମୋ ସଂସାର ବେଳା ମୋତେ ଟିକେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ଆଗରେ ସତ କଥା କହିଲି। ଯେଉଁନ ଏମିତି ସତ କଥା କହିବ ତୁମର ବାଟ ଗୋଟେ ଆସିବ। ଯେ ପର୍ଯ୍ୟନ୍ତ ଯେ ତୁମେ ସତ କଥା ନ କହିବ ଏମିତି ଘାଣ୍ଟି ହେବ, ଓଡ଼ିଶା ଇଣ୍ଡଷ୍ଟ୍ରି ବି ଘାଣ୍ଟି ହେବ। ଏଠି ବହୁତ ଅଛନ୍ତି, ଛକା ପଞ୍ଚା ଚାଲିଛି, ସେମାନେ ସବୁ ଯିବେ। ନହେଲେ ଦମନ ଭଳିଆ ନୂଆ ପ୍ରଡ୍ୟୁସର ଆସି ଖେଳ କରି କୁଆଡ଼େ କୁଆଡ଼େ ଗଲେ, ଇଏମାନେ ଅନେଇଛନ୍ତି। ଯେଉଁଠି ନାରୀକୁ ବର୍ବାଦ କରାଯାଇଛି, ତା ଜୀବନ ପ୍ରେମ କର, ଯିଏ ପ୍ରେମ କରିଛି ସେ ତାର କ'ଣ ଖେଳ ହେଇଛି ନାହିଁ, ଯେଉଁଠି ପୁରା ତଣ୍ଟି ଚିପି ହତ୍ୟା ଭଳିଆ କରାଯାଇଛି, ତା ପାଇଁ ତା ଜୀବନକୁ ବର୍ବାଦ କରିଦେଇଛି। ଏଡ଼େ ଏଡ଼େ ବଡ଼ ହିରୋଇନ୍ କି ବର୍ବାଦ କରିଦେଇଛନ୍ତି, ତଳିତଳାନ୍ତ କରିଛନ୍ତି, ସବୁ ବାହାରିବନି। ଆଉ ତ ଇଣ୍ଡଷ୍ଟ୍ରି ନାହିଁ। ଯେଉଁମାନେ 50 ଲକ୍ଷ 60 ଲକ୍ଷ ଟଙ୍କାର 1 କୋଟି ଟଙ୍କାର ସିନେମା କରିଥିଲେ, ଯାଇକିରି ଏମିତି ଚ୍ୟାନେଲ ପାଖରେ 15 ଲକ୍ଷରେ କରିଦେବୁ ଆଜ୍ଞା। ଯେଉଁ ଆର୍ଟିଷ୍ଟଟା ରୋଜଗାର କରୁଥିଲା, ଗୋଟେ ଫିଲ୍ମ ଲାଗୁଥିଲା ତାକୁ, ସେ ଗୋଟେ ଫିଲ୍ମ ହିରୋ, ସିଏ ତ ଆସି ସିରିଏଲ୍ କରିଦେଲା, ଆଜ୍ଞା ମୁଁ ବଞ୍ଚିବି। ସିଏ ଆଉ ଚାହିଁଲାନି, ଆରେ ମୁଁ ତ 10 ବର୍ଷ କଲି, ଯାହା କଲି ଆଉ ମୋ ପାଖରେ ପଛ ପିଲା ଅଛନ୍ତି, ସେମାନେ କରନ୍ତୁ, ବୁଝିଲେ ନା ନାହିଁ? ସିଏ ତାର ପଲିଟିକ୍ସ କରି ସେଠି ପୁଣି କଲା ଇଏ କଲା, ତେଣୁ ଆଉ ସବୁ ପଛରେ ଯେଉଁ ଲାଗିଛନ୍ତି ସେମାନେ କ'ଣ କରିବେ? ତ ସିନେମା ଇଣ୍ଡଷ୍ଟ୍ରି କେଉଁଠୁ ଆସିଲା? ସିନେମା ହେଲେ ସିନା କ'ଣ ପ୍ରଡ୍ୟୁସର କାହାନ୍ତି? ବ୍ଲାକ୍ ମନି ଆସୁଥିଲା, ମାନେ ଖଣିବାଲା ଆଣୁଥିଲେ, ବିଲ୍ଡର୍ସ ଆଣୁଥିଲେ, ଫାଇନାନ୍ସ। ବ୍ଲାକ୍ ମାନି ତ ନାହିଁ, ଆଉ ଫିଲ୍ମ ହେବ କେଉଁଠି? ସେଇବା ସେଟା ଜାଣିପାରୁନାହାନ୍ତି କି? ସେସବୁ ସମୟ ଆସିଛି ପରା, ଏସବୁ ସଫା କରୁଛି ମହାପ୍ରଭୁ, ସବୁ ଗୋଟେ ଗୋଟେ ଇଏ କରୁଛି, ଡ୍ୟାମେଜ୍ କରି ଦେଉଛି। ନୂଆ ବା ଆରମ୍ଭ କ୍ରିଏଟ୍ କରୁଛି, ନୂଆ ମୋତେ ପୁଣି ତଳକୁ ତାପିବ, ମୁଁ ଡ୍ୟାମେଜ୍ ହେବି, ମୋ ଜାଗାରେ ଆଉ କିଏ ଆସିବ। ନାଇଁ ଏବେ ଟ୍ରେଣ୍ଡ ଟିକେ ଶୁଣ, ଏବେ କମ୍ପ୍ରମାଇଜ୍ କ'ଣ କରିବେ? ଏବେ ତ ଡାଇରେକ୍ଟ ଆସି କ'ଣ ଭିଡ଼ିଓ ଆଗରେ କହିଦେଉଛନ୍ତି, କମ୍ପ୍ରମାଇଜ୍ କ'ଣ କରିବେ? ଏବେ ତ ଡାଇରେକ୍ଟ ଭିଡ଼ିଓ ଆଗରେ ସାମ୍ନାରେ ଆସି କହିଦେଉଛନ୍ତି ଏଇଆ କମ୍ପ୍ରମାଇଜ୍ କ'ଣ କରିବେ? କମ୍ପ୍ରମାଇଜ୍ ସେସବୁ ନାହିଁ। ଆଉ ତ ଇଣ୍ଡଷ୍ଟ୍ରି ନାହିଁ, ଯେଉଁମାନେ 50 ଲକ୍ଷ 60 ଲକ୍ଷ ଟଙ୍କାର 1 କୋଟି ଟଙ୍କାର ସିନେମା କରିଥିଲେ, ଯାଇକିରି ଏମିତି ଚ୍ୟାନେଲ ପାଖରେ 15 ଲକ୍ଷରେ କରିଦେବୁ ଆଜ୍ଞା। ସିନେମା କ'ଣ ଅଛି କି 15 ଲକ୍ଷ? ସେ 15 ଲକ୍ଷରେ ଚାଲିଲେ। ଯେଉଁ ଆର୍ଟିଷ୍ଟଟା ରୋଜଗାର କରୁଥିଲା, ଗୋଟେ ଫିଲ୍ମ ଲାଗୁଥିଲା ତାକୁ, ସେ ଗୋଟେ ଫିଲ୍ମ ହିରୋ, ସିଏ ତ ଆସି ସିରିଏଲ୍ କରିଦେଲା, ଆଜ୍ଞା ମୁଁ ବଞ୍ଚିବି। ସିଏ ଆଉ ଚାହିଁଲାନି, ଆରେ ମୁଁ ତ 10 ବର୍ଷ କଲି, ଯାହା କଲି ଆଉ ମୋ ପାଖରେ ପଛ ପିଲା ଅଛନ୍ତି, ସେମାନେ କରନ୍ତୁ, ବୁଝିଲେ ନା ନାହିଁ? ସିଏ ତାର ପଲିଟିକ୍ସ କରି ସେଠି ପୁଣି କଲା ଇଏ କଲା, ତେଣୁ ଆଉ ସବୁ ପଛରେ ଯେଉଁ ଲାଗିଛନ୍ତି ସେମାନେ କ'ଣ କରିବେ? ତ ସିନେମା ଇଣ୍ଡଷ୍ଟ୍ରି କେଉଁଠୁ ଆସିଲା? ସିନେମା ହେଲେ ସିନା କ'ଣ ପ୍ରଡ୍ୟୁସର କାହାନ୍ତି? ବ୍ଲାକ୍ ମନି ଆସୁଥିଲା, ମାନେ ଖଣିବାଲା ଆଣୁଥିଲେ, ବିଲ୍ଡର୍ସ ଆଣୁଥିଲେ, ଫାଇନାନ୍ସ। ବ୍ଲାକ୍ ମାନି ତ ନାହିଁ, ଆଉ ଫିଲ୍ମ ହେବ କେଉଁଠି? ଆଉ ବାହାରିବ, ଆହୁରି ନୂଆ ଜିନିଷ ବାହାରିବ, ଆହୁରି ନୂଆ ମହାପ୍ରଭୁ ଜଗନ୍ନାଥ ସ୍କ୍ରିପ୍ଟ କରି ରଖିଲେଣି, ବାହାରିବ ଆହୁରି ହେଲା। ସେସବୁ ଅଛି, ଆମେ ବି ପଢ଼ିକି ଅଛୁ 20 ବର୍ଷ ହେଲାଣି, ଆମ ମନରେ ବି ବହୁତ କଷ୍ଟ। ଆମକୁ କେତେ ଗୋଇଠା ମାରିଛନ୍ତି, କେତେ କଷ୍ଟ ହେଇଛି, ଆମକୁ କେତେ ପ୍ରତାରଣା କରିଛନ୍ତି, ସେଗୁଡ଼ାକ ଆମ ଆଖିରୁ, ମୁଁ ନୁହେଁ, ବହୁତ ଲୋକଙ୍କ ଆଖିରୁ ଲୁହ ପଡ଼ିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେଇଥିପାଇଁ ଫିଲ୍ମ ହୁଏନି। ମୁଁ କହିଛି ଆଗରୁ ଗୋଟେ କଥା, ବହୁତ ପ୍ରଡ୍ୟୁସରଙ୍କୁ କହିଛି, ଆଉ ଡାଇରେକ୍ଟ କହିଛି, ଯେଉଁଠି ନାରୀ ଖେଳ ହେଇଛି ସେଠି ଲକ୍ଷ୍ମୀ ଛାଡ଼ିବେ ଦିନ ନା ଦିନେ। ଯେଉଁଠି ନାରୀଙ୍କୁ ନିର୍ଯାତନା ଦିଆଯାଇଛି, ନାରୀଙ୍କୁ ଯେଉଁଠି କଷ୍ଟ ଦିଆଯାଇଛି, ନାରୀକୁ ଯେଉଁଠି ଇଏ କରିଛି, ସବୁ ଇଣ୍ଡଷ୍ଟ୍ରି ଦେଖନ୍ତୁ ଆପଣ, ଯେଉଁଠି ନାରୀକୁ ବର୍ବାଦ କରାଯାଇଛି, ତା ଜୀବନ ପ୍ରେମ କର, ଯିଏ ପ୍ରେମ କରିଛି ସେ ତାର କ'ଣ ଖେଳ ହେଇଛି ନାହିଁ, ଯେଉଁଠି ପୁରା ତଣ୍ଟି ଚିପି ହତ୍ୟା ଭଳିଆ କରାଯାଇଛି, ତା ପାଇଁ ତା ଜୀବନକୁ ବର୍ବାଦ କରିଦେଇଛି। ଏଡ଼େ ଏଡ଼େ ବଡ଼ ହିରୋଇନ୍ କି ବର୍ବାଦ କରିଦେଇଛନ୍ତି, ତଳିତଳାନ୍ତ କରିଛନ୍ତି, ସବୁ ବାହାରିବନି। ଆପଣ ଯେମିତି 1,00,000 ଟଙ୍କା ରଖିଲେ ଇଣ୍ଟରେଷ୍ଟ ଆସୁଛି 1,10,000, ସେମିତି ଆପଣ କର୍ମ କରିଲେ ତା ଇଣ୍ଟରେଷ୍ଟ ଆସିବନି? ସେ ଇଣ୍ଟରେଷ୍ଟ ଗୁଡ଼ାକ ଯେଉଁ ଆସେ, ରୋଗ ବୈରାଗ୍ୟ, ମାନେ ବିପଦ, ଏସବୁ ଆସେ, ସେଗୁଡ଼ାକ ସବୁ
तुमको भोगिया पड़ो जो न तुम कान धरी महाप्रभु पाखे भूल कर आज्ञा मु रुद्र यही भूल करी महाप्रभु मते शरण दिंतु मुझी झील जीवन नष्ट करी आज्ञा लोक मारी आज्ञा एतिकी मु लोक हैरान कर प्रभु मोर आउ कहीं ना मो देह रोग बैराग मो संसार बेला मत क्षमा करते मुझे आपन आगे सत कथा कहली जो न एमती सत कथा कह तुम बाट गोटे आस जे पर्यटन जे तुम सत कथा न कह एमती घाटी हम ओडिशा इंडस्ट्री भी घाटी हम एटी बहुत अच्छा छका पंचा चली से सब जीवे ना दमन भाया नुआ प्रोड्यूसर आसी खेल करी कुआडे कुआडे गले ये माने अनई सी पूरा भगवान आसछंती से जहाँ भी हो 5 कोटी हो 10 कोटी हो से जहाँ से जाइए बहुत बहुत धन्यवाद दमन प्रोड्यूसर जा छिड़ा मु जाइनी पिंटू भाई पाखक मु जाइनी मु जानी जानी जाइनी मु जानी जानी जाइनी ता भीतर बहुत कथा अच्छी मु जानी जानी जाइनी किंतु प्रे करिछि दक्षिण काली पाखे मुझे ये करछि किंतु मु सीधा सीधा कहे मो संगे से कथबार्ता हुए सीधा सीधा कहे पिंटू यहाँ भल नुह यहाँ ये नुह मोर तार गोटे आलबम एक्टिंग कर मोटो सीनियर बहुत ये गले या नुह ना से मत कहे ना तू कहूँ ना ये से माने नहीं क्या कथा सी आ काटागोरी तार काटागोरी आउ 2-4 आर्टिस्ट सी सारा मानती क्या से न मानी जदि आदि परिवार वर्ग ताकू हेल्प कर परिवार वर्ग ता संगे रहा दरकार ता ज्ञाति कुटुंब लोक पाखे कहीं पैसा आण लोक पाखे किसी पैसा आनबार यथार्थ ना कौन दरकार केड़े केड़े आर्टिस्ट जानी भिकारी बल अरविंद मुदली मैंने चली जाइए कौटी मागिंट किए पिला आसी